ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜାନୁଆରୀ ମାସର କିଛି ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ତାରିଖ ବିଷୟରେ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାର ଅଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଯାହାଫଳରେ ଆପଣ ଡେଲି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱ ପରିବାର ଦିବସ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ଜାନୁଆରୀ 1 ତାରିଖ। ପ୍ରଶ୍ନ ନମ୍ବର 2, କେବେ ଲୁଇସ୍ ବ୍ରେଲି ଦିବସ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଜାନୁଆରୀ 4 ତାରିଖ। ପ୍ରଶ୍ନ 3, ଜାନୁଆରୀ 10କୁ କେଉଁ ଦିବସ ଭାବେ ପାଳନ କରାଯାଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଉତ୍ତର ହେଉଛି, ଏହାକୁ ପ୍ରବାସୀ ଭାରତୀୟ ଦିବସ ବା ଏନ୍ଆର୍ଆଇ ଡେ ଭାବେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 4, ନ୍ୟାସନାଲ୍ ୟୁଥ୍ ଡେ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଜାନୁଆରୀ 12 ତାରିଖ। ପ୍ରଶ୍ନ ନମ୍ବର 5, ଭାରତୀୟ ସ୍ଥଳ ସେନା ଦିବସ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଜାନୁଆରୀ 15 ତାରିଖ। ପ୍ରଶ୍ନ ନମ୍ବର 6, ରାଷ୍ଟ୍ରୀୟ ବାଳିକା ଦିବସ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି 24 ଜାନୁଆରୀ। ପ୍ରଶ୍ନ ନମ୍ବର 7, ଆନ୍ତର୍ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି 24 ଜାନୁଆରୀ। ପ୍ରଶ୍ନ ନମ୍ବର 8, ନ୍ୟାସନାଲ୍ ଭୋଟର୍ସ ଡେ କେବେ ପାଳନ କରାଯାଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ଜାନୁଆରୀ 25 ତାରିଖକୁ ନ୍ୟାସନାଲ୍ ଭୋଟର୍ସ ଡେ ଭାବେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 9, ନ୍ୟାସନାଲ୍ ଟୁରିଜିମ୍ ଡେ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ଜାନୁଆରୀ 25 ତାରିଖକୁ ନ୍ୟାସନାଲ୍ ଟୁରିଜିମ୍ ଡେ ଭାବେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 10, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି 26 ଜାନୁଆରୀକୁ ଆମେ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଥାଉ। ପ୍ରଶ୍ନ ନମ୍ବର 11, ଶହୀଦ ଦିବସ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି 30 ଜାନୁଆରୀକୁ ଶହୀଦ ଦିବସ ଭାବେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 12, ୱାର୍ଲଡ ଲେପ୍ରୋସି ଡେ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତର ହେଉଛି ଜାନୁଆରୀ 30 ତାରିଖ। ପ୍ରଶ୍ନ ନମ୍ବର 13, ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେ କେବେ ପାଳନ କରାଯାଏ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 30 ଜାନୁଆରୀ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।